ୱେଲକମ୍ ଟୁ ସାର୍ ଓଡ଼ିଆ କିଚେନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ବନେଇବି ଗୋଟେ ଟେଷ୍ଟି ରେସିପି, ଯେଉଁଟାକି ଭେଣ୍ଡି ମସଲା ଦିଆ ପୁରର ଭଜା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଗୁଡ଼ିକ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ତ ଚ୍ୟାନେଲ ଷ୍ଟାର୍ଟ କରିବା ଆଜିର ଭେଣ୍ଡି ଗୋଟା ମସଲା ଦିଆ ଭଜା। ତ ଆବଶ୍ୟକତା ସାମଗ୍ରୀ ହିସାବରେ ମୁଁ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଏମିତି କ'ଣ କରିବା ନା, ଆଗ ଭେଣ୍ଡିକୁ ଧୋଇଦେବା। ଧୋଇଦେଇ ସାରିଲା ପରେ ତାକୁ ଯଦି ବଡ଼ ଥିବ ତାକୁ ଆମେ ଦୁଇ ଭାଗ କରିଦେବା, ଯଦି ଗୋଟେ ଥିବ ତାକୁ ଆମେ ଏମିତି ମଝିରୁ ଚିରା ଦେଇଦେବା। ତେଣୁକରି ମୋର ଭେଣ୍ଡିର ସାଇଜ୍ ଗୁଡ଼ାକ ବଡ଼ ଥିଲା, ମୁଁ ତାକୁ ଏମିତି ଦୁଇ ଭାଗ କରିକି ଏମିତି ମଝିରୁ ଛୁରୀ ମାଧ୍ୟମରେ ନାଇଫ୍ ମାଧ୍ୟମରେ ଚିରା ଦେଇଦେଲି। ତ ଭେଣ୍ଡିକୁ ଭଲ ଭାବରେ କାଟି ସାରିଲା ପରେ କିଛି ଏବେ ଭେଣ୍ଡିର ମସଲା ବନେଇବା ପାଇଁକି କିଛି ମସଲା ନେଇଯାଇଛି। ଗୋଟେ 2 ଚାମଚର ସୋରିଷ ନେଇଯାଇଛି, 1 ଚାମଚର ଜିରା ନେଇଯାଇଛି, 2 ଶୁଖିଲା ଲଙ୍କା ନେଇଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣ ବନେଇଛି। ତ ଦେଖନ୍ତୁ ଭେଣ୍ଡି କଟା ସରିଗଲେ, ଏବେ ଆମେ କ'ଣ କରିବା ନା ମସଲାଟା ବନେଇବା। ତ ଏବେ ଆମେ କ'ଣ କରିବା, ମିକ୍ସି ଜାର୍ରେ ଏଇ ଯେଉଁ ମସଲାଟା ଜିରା ସୋରିଷ ଲଙ୍କା ଦେଇଦେବା। ଦେଇଦେଇ ସାରିଲା ପରେ କ'ଣ କରିବା ନା, ଟିକିଏ ପାଣି ଦେଇଦେବା। ପାଣି ଦେଇଦେଇ ସାରିଲା ପରେ ଆକୁ ମିକ୍ସି ଜାର୍ରେ ଏସବୁ ଦେଇଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଗୋଟେ ଫାଇନାଲି ଗୋଟେ ପେଷ୍ଟ ବନେଇଦେବା। ତ ଫାଇନାଲି ପେଷ୍ଟ ବନେଇ ଦେଇ ସାରିଲା ପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମର କ'ଣ ଅଛି ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସିଦେବା। ପ୍ୟାନ୍ରେ କ'ଣ କରିବା ନା, ତେଲ 2 ଚାମଚର ଦେଇଦେବ। ତେଲ 2 ଚାମଚ ଦେଇଦେଇ ସାରିଲା ପରେ ଏ ଯେଉଁ ମିକ୍ସି ଜାର୍ରୁ ଯେଉଁ ପେଷ୍ଟଟା ବନେଇକି ଆଣିଲେ ନା, ସେ ମସଲା ପେଷ୍ଟଟା, ସେଇଟାକୁ ଆମେ କ'ଣ କରିବା ନା, 1 ଚାମଚର ହଳଦୀ ଗୁଣ୍ଡ ଦେଇଦେଇକି ସେ ମସଲାଟାକୁ ଆମେ ଏଠି ଦେଇଦେଇକି ଭଲ ଭାବରେ ଆମେ ମସଲାଟାକୁ ଭାଜିଦେବା। ତ ମସଲାଟା କେଉଁ ସମୟ ପର୍ଯ୍ୟନ୍ତ ଭାଜିବା ନା, ମସଲାରୁ ଯେମିତି କଞ୍ଚା ଗନ୍ଧ ଛାଡ଼ିଯିବ ଏବଂ ମସଲାଟା ଭଲ ଭାବରେ ଭାଜି ହୋଇଯିବ। ତ ଏବେ ଦେଖନ୍ତୁ ମସଲାଟା ଦେଇସାରିଲା ପରେ ମୁଁ କେତେ ଭଲ ଭାବରେ ମସଲାଟାକୁ ମିଶାଇ ଦେଉଛି। ହଁ, ମୁଁ ଏଇଟା ବିନା ପିଆଜ ରସୁଣ ବନେଇଛି, ଆପଣମାନେ ଚାହିଁଲେ ବି ବିନା ପିଆଜ ରସୁଣ ବନେଇପାରିବେ, ନାହିଁ ତ ଅଦା ରସୁଣ ଆଉ ପିଆଜ ଦେଇକିନା ବି ବନେଇପାରିବେ। ଆଉ ଅଦାକୁ ଏଠି ସ୍କିପ୍ କରିଦେବେ, ଯେହେତୁ ଅଦାଟା ଟିକେ ପିତାଳିଆ ଟିକେ ଲାଗେ। ତ ଏବେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏବେ କ'ଣ କରିବା ନା, ଆଉ ଟିକିଏ ଭଲ ଭାବରେ କିଛି ସମୟ ୱେଟ୍ କରିଯିବା। ତ ୱେଟ୍ କରିସାରିଲା ପରେ ଏବେ ମୋର କ'ଣ ହେବ ନା, ତା ଭିତରେ ମସଲାଟା ଭଲ ଭାବରେ ଭାଜି ହୋଇଯାଇଥିବ। ତ ମୁଁ ଦେଖୁଛି ଫାଇନାଲି ଦେଖୁଛି ମୋ ମସଲାଟା କେତେ ସୁନ୍ଦର ଭାବରେ ଭାଜି ହୋଇଗଲା। ଏବେ ଦେଖନ୍ତୁ ଆମର ମସଲାଟା ସୁନ୍ଦର ଭାବରେ ଭାଜି ହୋଇଗଲା, ବାସ୍ନା ବି ଭଲ ଆସିଥିଲା। ଏବେ ଆମେ କ'ଣ କରିବା ନା, ମସଲାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର ଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଦେଖନ୍ତୁ ମସଲାଟା ମୋର ଥଣ୍ଡା ହେଇଗଲା। ଏବେ ଆମେ କ'ଣ କରିବା ନା, ଷ୍ଟଫିଙ୍ଗ କରିବା। ଯେଉଁ ଭେଣ୍ଡିଟାକୁ ଆମେ ଚିରା ଲଗେଇକି ରଖିଥିଲେ ନା, ଏବେ ଆମେ କ'ଣ କରିବା ନା, ଏମିତି ଆପଣ ଚାହିଁଲେ ସ୍ପୁନ୍ ମାଧ୍ୟମରେ କରିପାରିବେ। ମୁଁ କିନ୍ତୁ ଆଙ୍ଗୁଳିରେ ବନେଇଛି, ଭେଣ୍ଡି ଭିତରେ ମସଲା ଦେଉଛି, ଆପଣମାନେ ଏମିତି ଭେଣ୍ଡି ଭିତରେ ସବୁତକ ମସଲାକୁ ଆପଣ ଏମିତି ଦେବେ। ତ ସ୍ମୁଥଲି ଦେଇସାରିଲା ପରେ ଦେଖନ୍ତୁ କେତେ ଭଲ ଲାଗୁଛି। ଏମିତି ହିଁ ବନିଥାଏ ଭେଣ୍ଡିର ଗୋଟା ଭଜା, ଭେଣ୍ଡି ମସଲା ପୁର ଦିଆ ଭଜା। ତ ମୁଁ ଆଶା କରିବି ଆପଣମାନଙ୍କୁ ବି ଏ ଭଜାଟା ଭଲ ଲାଗୁଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ। ଆଉ ବି ଯଦି ଆପଣମାନେ କେଉଁ କେଉଁ ଟାଇପ୍ର ବନାନ୍ତି ମୋତେ ଟିକିଏ କମେଣ୍ଟ ସେକ୍ସନ୍ରେ କହିଦେଲେ, ମୁଁ ବି ଆପଣମାନଙ୍କ ପାଇଁକି ବନେଇଦେବି, ମୁଁ ବି କିଛିଟା ନୂଆ ଟିପ୍ସ ଜାଣିପାରିବି। ତ ଦେଖନ୍ତୁ ତା ଭିତରେ ମୋର ଭେଣ୍ଡିର ମସଲାଟା ସମ୍ପୂର୍ଣ୍ଣ ଭାବରେ ବନିଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଟାଇପ୍ରେ କ'ଣ କରିବା ନା, ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବେ। ତେଲ ଦେଇଦେଇ ସାରିଲା ପରେ ତେଲଟା ଟିକିଏ ଗରମ ହୋଇସାରିଲା ପରେ ତା ଭିତରେ ଆମେ ଭେଣ୍ଡିର ମସଲା ପୁର ବନେଇ ଦେଇଥିଲା ନା, ଏବେ ଆମେ କ'ଣ କରିବା ନା, ସେଇ ଭେଣ୍ଡିର ମସଲା ପୁରକୁ ଆମେ ଏଠି ଆଣିକି ଦେଇଦେବା। ଦେଇଦେଇ ସାରିଲା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ଭେଣ୍ଡିକୁ ମିଶାଇଦେବା। ତ ଭଲ ଭାବରେ ଭେଣ୍ଡିକୁ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ଟିକିଏ ପାଣି ଆଡ଼୍ କରିବା, ଉଷୁମ ପାଣି ଟିକିଏ ଆଡ଼୍ କରିବା। କାହିଁକି ନା, ଟିକିଏ ଜଷ୍ଟ ପାଇଁ ଯେଉଁ ଆଡ଼୍ କରନ୍ତି ଟିକିଏ ଆମେ ଏଠି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇ ଆଉ ଚଲେଇବାନି, ମିଶାଇବାନି। ତ ଏବେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ କଭର୍ କରିଦେବା। ତ କଭର୍ ଏବେ ଚାଲନ୍ତୁ 5 ମିନିଟ୍ ପରେ ଟିକିଏ ଦେଖିବା ଭେଣ୍ଡିଟା କେତେ ଭଲ ଭାବରେ ବନିଛି। ତ ଦେଖନ୍ତୁ ଗୋଟେ ସାଇଡ଼୍ରେ କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ରୁ ଭେଣ୍ଡିଟା କଡ଼କ ହେଇକି ଭାଜିଛି। ତ ଏବେ ଆମେ କ'ଣ କରିବା ନା, ଆଉ 5 ମିନିଟ୍ ପାଇଁକି ଭେଣ୍ଡିର ଉପର ବଟଟାକୁ ଆମେ ଏମିତି ଭଲ ଭାବରେ ଲେଉଟେଇକି, ଉପର ବଟଟାକୁ ତଳେ ରଖିକି ଏମିତି ଲେଉଟେଇକି ଆମେ କ'ଣ କରିବା ନା, ଭେଣ୍ଡିର ମସଲା ତାକୁ ଆମେ ଭଲ ଭାବରେ ଟିକିଏ ସେକିଦେବା ବା ଭାଜିଦେବା ଭଲ ଭାବରେ। ତ ମୁଁ ଆପଣଙ୍କୁ ଫାଇନାଲ୍ କନ୍ସିଷ୍ଟେନ୍ସି ସହିତ ଦେଖାଉଛି ଭେଣ୍ଡି ଭଜାଟା କେତେ ସୁନ୍ଦର ଭାବରେ ବନିଛି। ତ ଏବେ ଚାଲନ୍ତୁ ଆଉ 5 ମିନିଟ୍ ପରେ ଦେଖିବା, ତ ଭେଣ୍ଡିର ତଳ ଭାଗରେ କେତେ ସୁନ୍ଦର ଭାବରେ, ଯେଉଁଟା ଉପର ଭାଗରେ ଥିଲା ସେଇଟା ତଳ ଭାବରେ କେତେ ସୁନ୍ଦର ଭାବରେ ଭାଜି ହେଉଛି କି ନାହିଁ। ତ ଦେଖନ୍ତୁ ଏବେ ମୋର ଭେଣ୍ଡି ଭଜାଟା କେତେ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଗଲା। ତ ଏମିତି ହିଁ ବନିଥାଏ ଭେଣ୍ଡି ମସଲା ଦିଆର ଭଜା। ତ ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏବେ ଆମେ କ'ଣ କରିବା ନା, ପ୍ଲେଟ୍କୁ ସର୍ଭ କରିବା। ଆକୁ ଆପଣମାନେ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ପଖାଳ ଭାତ ପାଇଁକି ତ ଏଇଟା ବହୁତ ହିଁ ଟେଷ୍ଟ ଆସିଥାଏ। ସମସ୍ତଙ୍କର ବି ଭେଣ୍ଡିର ମସଲା ଦିଆ ଭଜାଟା ବି ବହୁତ ଭଲ ଲାଗିଥାଏ। ଭେଣ୍ଡି ମସଲା ନୁହେଁ, ତା ସାଙ୍ଗରେ କଲରାର ମସଲା ବି ଥାଏ, ଚଞ୍ଚିନ୍ଦ୍ରାର ମସଲା ବି ଥାଏ, ବିଭିନ୍ନ ପରିବାରରେ ବିଭିନ୍ନ ମସଲା ଭଜା ବି ଥାଏ। ତେବେ ମୁଁ ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ। ରହୁଛି, ନମସ୍କାର।